ନମସ୍ତେ ଦର୍ଶକ ବନ୍ଧୁ, ଏକ ଭିନ୍ନ ଶୋର ଆରମ୍ଭ କରିବାକୁ ଯାଉଛି, ଯାହାର ନାମ ହେଉଛି ଡିଟିଏଚ୍ ଟିଭି, ସ୍ପନ୍ସର ବାୟ କେହି ନାହାନ୍ତି, କୋ ପାୱାର୍ଡ ବାୟ ଫେୟାର ଆଣ୍ଡ ଲଭଲି। ଲଗାନ୍ତୁ, ବାର ଲାଇଟ୍ ପରେ ଗ୍ଲୋ କରନ୍ତୁ। କିନ୍ତୁ ଆମେ ଗ୍ଲୋ ଦେଖାଉନୁ, ଆମେ ଲଗେଇନୁ। ଆଉ ସ୍ପେଶିଆଲ ସ୍ପନ୍ସର ବାୟ ଆଉ କେହି ନୁହନ୍ତି, ମୁଁ ନିଜେ। ଏଥିମଧ୍ୟରେ ଅନେକ ଘଟଣା ଘଟିଯାଇଛି। ନିର୍ବାଚନର ଫଳାଫଳ ପ୍ରକାଶ ପାଇଯାଇଛି। ଅନେକ ନେତା ହାରିଛନ୍ତି ଓ ଅନେକ ନେତା ମଧ୍ୟ ଜିତିଛନ୍ତି। ହେଲେ ଆମେ ଆଜି ଯେଉଁ ନେତାକୁ ଆମ ଡିଟିଜି ଟିଭିକୁ ନିମନ୍ତ୍ରଣ କରିଛୁ, ସେ ଜଣେ ଦକ୍ଷ, ସୁହୃଦୟ ଏବଂ କୁଶଳୀ ନେତା, ବ୍ରାକେଟରେ ମିଛ। ସେ ନିର୍ବାଚନରେ ଲଢ଼ି ଦୀର୍ଘ 5 ବର୍ଷ ଧରି ହାରି ଆସୁଛନ୍ତି, କିନ୍ତୁ ଏଥର ନିର୍ବାଚନରେ ସେ ବିପୁଳ ସଂଖ୍ୟାରେ ଭୋଟ ପାଇ ମଧ୍ୟ ହାରିଛନ୍ତି। ଆଉ ଜିତିଥିବା ନେତାଙ୍କର ତ ଆମେ ଟେର ପାଉନୁ, ହାରୁଥିବା ନେତାଙ୍କୁ କେହି ବାସି ବେଳରେ ପଚାରୁନାହାନ୍ତି। ତେଣୁ ଆମେ ଆଜି ସେଇ ହାରିଥିବା ନେତାଙ୍କୁ ଜଣକୁ ଡାକିଛୁ ଆମ ଡିଟିଏସ୍ ଟିଭିକୁ। ଆସନ୍ତୁ, ଚାଲନ୍ତୁ, ଦେଖିବା, ତାଙ୍କ ସାଙ୍ଗରେ ବିଶେଷ କିଛି ଆଲୋଚନା କରିବା। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି। ନମସ୍କାର, ଡିଟିଏସ୍ ଆମେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। କରୁଛି ମୁଁ ବାଳ ନମସ୍କାର। ଏଇ ଜୟ ଜଗନ୍ନାଥ ନାଁ ଧରି ରାଜନୀତି କରିଥିଲି ବୋଲି ସେ ବିଜେଡି ହାରିଲା। ଆଜ୍ଞା, ଜୟ ଜଗନ୍ନାଥ ନୁହଁ, ଜୟ ଶ୍ରୀରାମ କରନ୍ତୁ। ବିଜେପି ଜିତିଯାଇଛି। ଆଜ୍ଞା, ଆପଣ କେଉଁ ଦଳରେ ଲଢୁଥିଲେ ଏବଂ ଆପଣଙ୍କ ନାଁଟା କ'ଣ, ଟିକେ ଆମ ଦର୍ଶକ ବନ୍ଧୁକୁ ଜଣେଇବେ। ଆଜ୍ଞା, ମତେ କୁହନ୍ତୁ, ଡିଟିଜି ର ଫୁଲ୍ ଫର୍ମ ଆପଣ କଣ ରଖିଛନ୍ତି? ଆଜ୍ଞା ଦେଖନ୍ତୁ, ଡିଟିଜି ର ଫୁଲ୍ ଫୁଲ୍ ଫର୍ମ ହେଉଛି ଡହରା ଟାଉଟର ଆଣ୍ଡ ଜି ମରା ଟିଭି। କାରଣ ଆମର ଯିଏ ସ୍ପନ୍ସର କରିଛନ୍ତି, ସିଏ ହେଉଛନ୍ତି ପରମ ଡହରା। ଯେ କୋ ପାୱାର ବାୟ ଫେୟାର ଲଭଲି, ସିଏ ହେଉଛନ୍ତି ପରମ ଟାଉଟରା, ଆଉ ମୁଁ ଶଳାଟି ପରମ ଜି ମରା। ତେଣୁ ଆମର ନାଁକୁ ମିଳିତ ଭାବରେ ରଖିକି ଆମେ କରିଛୁ ଡିଟିଜି ଟିଭି। ତାର ନାଁ ହେଉଛି ଡହରା ଟାଉଟର ଜି ମରା ଟିଭି। ଆଉ ଏବେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁକୁ ଦିଅନ୍ତୁ। କାହିଁ ସେ କଥା ପଚାରୁଛନ୍ତି ଆଜ୍ଞା? ମୁଁ ମନା କରୁଥିଲି ଆପଣଙ୍କୁ ଆଣିବା ପାଇଁ, ଆପଣ ବାଧ୍ୟ କରିକି ଆଣୁଛନ୍ତି। ଆମ ଦଳ ଯୁଆଡେ ଯାଉଛି, ତାକୁ ଟେକା ପଥର ମାରୁଛନ୍ତି। ଆମେ ବୁଝୁଛୁ ଆପଣଙ୍କ ଦୁଃଖ। ତଥାପି ଆପଣ କେଉଁ ଦଳରୁ ଲଢୁଥିଲେ ଏବଂ ଆପଣଙ୍କର ନିର୍ବାଚନର ଫଳାଫଳ କେମିତି କ'ଣ ଥିଲା, ଆମ ଦର୍ଶକ ବନ୍ଧୁକୁ ଜଣାଇବାକୁ ମୁଁ ଅନୁରୋଧ କରୁଛି। ସତରେ ମୁଁ ଗୋଟେ ଦଳରେ ବହୁତ ବର୍ଷ ହେଲା ରହି ଆସୁଛି। ଏବେ ମୁଁ ଆଉ ଗୋଟେ ଦଳରେ ପାଦ ଦେଲି, କିନ୍ତୁ ସେଥିରେ ବି ହାରିଲି। କିନ୍ତୁ ଲୋକ ମତେ ସମ୍ମାନ ଦେଉଛନ୍ତି ଯେ। ଆପଣଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ଆପଣ ବୋଧେ ଆଗାମୀ ନିର୍ବାଚନରେ ଆଉ କେଉଁ ଦଳରେ ମିଶିଯିବେ, ଜଣାପଡ଼ୁଛି ତ ଆଉ। ନାଇଁ ନାଇଁ, ଏବେ ଆଉ କୋଉ ଦଳକୁ ଯିବାର ନାହିଁ। ବରଂ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେବି। ଏବେ ଆଉ କୋଉ ଦଳକୁ ଯିବାର ନାହିଁ। ତଥାପି ଆପଣଙ୍କୁ ମୋର ଏଠି ଗୋଟେ ପ୍ରଶ୍ନ ରହିବ, ଆପଣ ହାରିବାର କାରଣ କ'ଣ? ଆପଣ ଜଣେ ହେଭିୱେଟ୍ ନେତା, ଏତେ ବର୍ଷ ହେଲା ମାନେ ନେତା ହେଇ ଆସୁଛନ୍ତି, ଆପଣ ହାରିବାର କାରଣଟା କ'ଣ?